सो हेलो एवरीवन आई होप समस्ते भलरे थिबो। तो आज आमे देखिबा ओडिशा पुलिस एसआई मैथमेटिक्स प्रैक्टिस सेट लेक्चर नंबर 4 हला। आमे तो तीनटा लेक्चर देखि सारि आज देखिबा कोन लेक्चर नंबर 4 आ पीवाईक्यू तमरो केवल चलछि हला। तमरो प्रीवियस ईयर क्वेश्चन ही करिया। देखो फर्स्ट क्वेश्चन कोन रहिछि। इन ए बिजनेस हला, in a business A and C invested amount in the ratio 2:1 ହେଲା। whereas the ratio between amount invested by A and B is 3:2 if their total profit was କେତେ 1,57,300 ତାହେଲେ how much profit ହବ B receive। ତାହେଲେ B ର କଣ ଦେଇଛି ପ୍ରଫିଟ କେତେ ଦେଖ। ଏଇଥିରେ ଦେଖ ଏଠି A C ଅଛି, ଏଇଥିରେ ବି A B ଅଛି, ତାହେଲେ ଏଇଟାକୁ ମଝିରେ ଲେଖିଦିଅ, ମାନେ ଏଇଟାକୁ ଆମେ କମନ କରିଦବା ହେଲା। ଏଇଟାକୁ କମନ କରିଦବା, ଏଇଠି ରଖିବା A, ଏଇଠି ଲେଖିଦିଅ B ହେଲା, ଏଇଠି ଲେଖିଦିଅ C। ଏବେ ଦେଖିବା ଦେଖ ए एंड सी ଭିତରେ ଅନୁପାତ କେତେ ନା 2:1 ମାନେ ଏ ଯଦି 2 ହେଲା ସି କେତେ 1 2:1 ହେଲା। ଆଣ୍ଡ ଏ ଆଣ୍ଡ ବି ଭିତରେ ରେସିଓ କେତେ ନା 3:2 ମାନେ ଏ ଯଦି 3 ହେଲା ଆଉ ବି କେତେ ହବ 2। ତାହେଲେ କଣ କରିବା 2 କୁ 2 ହେଲା 3 କୁ 3 ରେସିଓ ଇକ୍ୱାଲ କରିବା। କେତିକି ଶିଖିଥିବ ଏଇଟା 3 କେ 3 ହେଲା 3 ଦୁଗୁଣେ 6 ଏଟା କେତେ ହବ 3 କେ 3 ସରି 3 କେ 3 3 ଦୁଗୁଣେ 6 2 ଦୁଗୁଣେ 4 ହେଲା। ତାପରେ କଣ ନା ଦେଖ ଟୋଟାଲ ପ୍ରଫିଟ ହଉଛି 3 6 4 ଏତିକି ହଉଛି ଟୋଟାଲ ପ୍ରଫିଟ ହେଲା। ଟୋଟାଲ ପ୍ରଫିଟ ମାନେ ଏଇ 1,57,300 କାର ଭାଲ୍ୟୁ ହବ ତାହେଲେ ଏମାନଙ୍କର ଆର ମାନେ ସି ର ଭାଲ୍ୟୁ ଏ ର ଭାଲ୍ୟୁ ବି ର ଭାଲ୍ୟୁ ଭଲ ନାହିଁ। ତାହେଲେ 1,57,000 ଏମାନଙ୍କ ଭିତରେ ବଣ୍ଟା ହବନି, ଏଇ ପଇସାଟା ଏମାନଙ୍କ ଭିତରେ ବଣ୍ଟା ହବ। ସିଏ ଏଇଥିରୁ ତମ 3 ୟୁନିଟ୍, ଏଇଥିରୁ ଏ ନବ 6 ୟୁନିଟ୍, ବି ନବ 4 ୟୁନିଟ୍। ତାହେଲେ 1,57,000 କାର ଭାଲ୍ୟୁ ହବ 13 ୟୁନିଟ୍ ଭାଲ୍ୟୁ ହବ। 1,57,000 ହବ 300 1,57,300 ସରି 1,57,300 କାର ଭାଲ୍ୟୁ ହବ 6 ମିଶାଣ 4 ମିଶାଣ 3 13 ର ଭାଲ୍ୟୁ ହବ ହେଲା। ଆମକୁ ଦରକାର କାର ବି ର ଭାଲ୍ୟୁ। ବି ର ଭାଲ୍ୟୁ ବାହାର କର, ବି ର ଭାଲ୍ୟୁ କେତେ ନା 4 ଏଠି ଲେଖିଦିଅ 4। ତ କାଟ 13 କାଟିଲେ କେତେ ଦେଖ 13 କେ 13 ହେଲା 13 ଦୁଗୁଣେ 26 13 କେ 13 କଟିଗଲା 0 0। 4 ଗୁଣିଲେ କେତେ ହବ 4 କେ 4 4 ଚଉକୁ 48 484 0 0 ଅପସନ କୋଉଟା सी ହେଲା। नेक्स्ट क्वेश्चन देखिए क्वेश्चन नंबर 2। इन ए 100 मीटर रेस ए रन्स 8 किलोमीटर पर हावर इफ ए गिव्स बी स्टार बी ହେଲା ए स्टार्ट ऑफ 4 मीटर and still beats him by 15 सेकेंड what is the speed of the B। ଓଡ଼ିଆରେ ପଢିଆ 100 ମିଟର ଦୌଡ଼ରେ ଏ ଙ୍କ ବେଗ 8 କିଲୋମିଟର ପ୍ରତି ଘଣ୍ଟା ହେଲା। ତାପରେ କଣ ଯଦି ଏ ବି କୁ 4 ମିଟରରେ ଆଗୁଆ ଆରମ୍ଭ ଷ୍ଟାର୍ଟ ମାନେ ଏ ବି କୁ 4 ମିଟର ଆଗୁଆ ଦିଏ, ମାନେ ବୁଝିପାରୁଛ ନା ନାଇଁ। ମାନେ ଏ କହିଲା ମାନେ ଫାଡୁ ମାରିକି ଏ କହିଲା ନା ତୁ 4 ମିଟର ତତେ ପଛୁଆ ଦେଲି, ମାନେ ତୁ 96 ମିଟର ଧାମ ହେଲା। ମୁଁ 6 ମିଟର 100 ମିଟର ଧାଇଁବି ଆଉ ବି କେତେ ଧାଇଁବ 96 ମିଟର, ମାନେ 4 ମିଟର ଆଗୁଆ ଆରମ୍ଭ ଦେଲା। ତଥାପି 15 ସେକେଣ୍ଡରେ ତାକୁ ହରାଇ ଦିଏ, ତାହେଲେ ଏ ମାନେ ବହୁତ ସ୍ପିଡରେ ଧାଉଁଛି, ତାକୁ ବି କୁ ହରାଇ ଦେଲା 15 ସେକେଣ୍ଡ। ତେବେ ବି କ ବେଗ କେତେ, ବି ର ବେଗ କେତେ ହେଲା ଆଗ ବାହାର କରିବା। ଦେଖ ଦେଖ ଟାଇମ ଅଫ ଏ ଆଗ ବାହାର କର। टाइम इज इक्वल टू केते डिस्टेंस अपन स्पीड ए रो डिस्टेंस केते 100 मीटर हो ना नहीं। ए 100 मीटर दौड़ियो डिस्टेंस अपन स्पीड ऑफ ए केते 8 किलोमीटर पर आवर। देखो डिस्टेंस अछि मीटर रे आको करबी मु मीटर पर सेकंड रे को करबी किलोमीटर पर आवर को मीटर पर सेकंड रे करिया। को करिया माने बॉर्डर सन जाउछे मु कहतली 5 बाय 18 गुणियो ହେଲା। ମାନେ ଉପରେ ରହିବ 5 ତଳେ ରହିବ 18 ହେଲା। ଏଟା ଗୁଣିଲେ କେତେ ହବ ଦେଖ ଏଟା ଉପରକୁ ଉଠିଯିବ 100 ଇଣ୍ଟୁ 18 ବାଇ କେତେ ହବ 5 ଇଣ୍ଟୁ 8 ହଁ ନା ନାଇଁ। ଆଉ 5 ଟା କେତେ ହବ 40 ତେଣୁ ଏଟା ମୁଁ ଲେଖି ଦଉଛି 5 ଇଣ୍ଟୁ 8 କେତେ 40 ଗୋଟେ ଶୂନ କାଟିଦିଅ 2 ଦୁଗୁଣେ ଆଉ 2 ପଞ୍ଚା ହେଲା ଆଉ 2 ନୂଆ କେତେ ହେଲା 45 ସେକେଣ୍ଡ। ଏ ର ସମୟ ତାହେଲେ କେତେ 45 ସେକେଣ୍ଡ। ତାହେଲେ ବି ର ସମୟ କେତେ ହବ ବି ସମୟ କେତେ ହବ ମାନେ ଦେଖ ଏ ମାନେ ଦେଖ ଏଠି ଏ ବି କୁ 15 ସେକେଣ୍ଡ ରେ ହରାଏ। ମାନେ ଏ ଯଦି 45 ସେକେଣ୍ଡ ସମୟ ନେଲା ତାହେଲେ ବି କେତେ ସମୟ ନବ 45 ମିଶାଣ 15 ହଁ ନା ନାଇଁ। ମାନେ ଦେଖ ଏ ବି କୁ 15 ସେକେଣ୍ଡ ରେ ହରାଏ, ମାନେ ବୁଝିପାରୁଛ ନା ନାଇଁ। ମାନେ ଏ କୁ ଯଦି 45 ସେକେଣ୍ଡ କମ ମାନେ ସମୟ ଲାଗିଲା ତାହେଲେ ବି କୁ କେତେ ଲାଗିଥିବ
15 ସେକେଣ୍ଡ ଅଧିକ ତାହେଲେ 45 ମିଶାଣ 15 ହେଲା ଇଜିକାଲ ଟୁ କେତେ ହବ 60 60 ସେକେଣ୍ଡ। ତାହେଲେ B କୁ ଲାଗିଲା 60 ସେକେଣ୍ଡ ଆଉ A କୁ ଲାଗିଲା କେତେ 45 ସେକେଣ୍ଡ, ଯାହା ଫଳରେ A ମାଇନସ B ଇଜିକାଲ ଟୁ କେତେ ହବ 15 ସେକେଣ୍ଡ। ତାହେଲେ ସ୍ପିଡ ଅଫ ଦ B ବାହାର କର। ସ୍ପିଡ ଅଫ ଦ B ଇଜିକାଲ ଟୁ କେତେ ହବ ଡିଷ୍ଟାନ୍ସ ଅପନ ସ୍ପିଡ। B ର ଡିଷ୍ଟାନ୍ସ କେତେ, B ର ଡିଷ୍ଟାନ୍ସ 96 4 ମିଟର ଆଗୁଆ ଦବ ମାନେ କେତେ ଯିବ, B କେତେ ଧାଇଁବ 96 ମିଟର ଧାଇଁବ, 96 ମିଟର ବାଇ କେତେ ଏଟା 60 ହେଲା। ଏଟା କାଟିଲେ କେତେ ହବ 16, 6 ରେ କାଟ 6 10 60, 6 ରେ କାଟିଲେ 16 ହେଲା। ଆଉ କଟୁଛି 2 5 10, 2 ଅଷ୍ଟା 16, 8 ବାଇ 5 ବାହାରିଲା ମିଟର ପର ସେକେଣ୍ଡ। ଆଉ ଆମେ କିଲୋମିଟର ପର ଆୱାର କରିବା, କେମିତି କରିବା 8 ବାଇ 5 ଇଣ୍ଟୁ କିଲୋମିଟର ପର ଆୱାର 18 ବାଇ 5 ହେଲା। 18 ଅଷ୍ଟା କେତେ 144 ବାଇ 25 ହେଲା। କାଟିଲେ କେତେ ହବ ଦେଖ 25 5 125, 25 7 175 ହବନି, 25 100 150 ବି ହବନି। ଦେଖ ଏଇଟା ହେଲା 25 5 125 ନା, ତମେ ଅପସନ ଦେଖି ଏଠି 25 7 175 144 ଉପରେ ହେଇଯାଉଛି। 25 6 କୁ 100 ମେ ବି ଏଇଟା ହେଇପାରେ କିମ୍ବା ଏଇଟା ହେଇପାରେ, କିନ୍ତୁ 25 5 125 ନିୟରଲି ଏଇଟା ଆସୁଛି। ତମେ ଚେକ୍ କରିବ ହରାହରି କରିକି 5.76 କିଲୋମିଟର ପର ଆୱାର ଅପସନ କୋଉଟା ଏ ହେଲା। ଦେଖ ତମର ସବୁ ଯାକ ପି ବାଇ କିଛି ମୁଁ ମନେ ରଖୁନି ହେଲା, ସବୁ ଯାକ ପି ବାଇ। नेक्स्ट क्वेश्चन देखिए, क्वेश्चन नंबर 2 है। क्वेश्चन नंबर 2 है, क्वेश्चन नंबर 3 भी है। इन ए 500 मीटर रेस द रेशियो ऑफ द स्पीड ऑफ ए, सॉरी द रेशियो ऑफ स्पीड ऑफ द टू कांस्टेंट्स ए एंड बी इज 3:4 है। ए हैज स्टार्टेड 140 मीटर, देन ए विन बाय केते। देखो क्वेश्चन कौन देछि 500 मीटर दौड़रे प्रतियोगी ए एवं बी बेगर अनुपात केते ना 3:4 ହେଲା। ମାନେ ଏ ର ସ୍ପିଡ 3 ୟୁନିଟ ହେଲେ B ର ସ୍ପିଡ କେତେ 4, ତାଙ୍କ ଭିତରେ ରେସିଓ ସ୍ପିଡ ରେସିଓ କେତେ 3:4 ହେଲା। ଏ କୁ 140 ମିଟର ଆଗୁଆ ଆରମ୍ଭ ଦିଆଯାଇଛି, ମାନେ ବୁଝାଯିବ ନା ନାଇଁ। ଏ 140 ମିଟର କମ କରିକି ଧାଇଁବ ମାନେ କେତେ 500 ରୁ 140 ଗଲେ କେତେ ହବ 360 ମିଟର, ମାନେ ଏ 360 ମିଟର ଧାଇଁବ ଆଉ B କେତେ ଧାଇଁବ 500 ମିଟର ହିଁ ଧାଇଁବ ହେଲା। ତାହେଲେ କଣ ତେବେ ଏ କେତେ ମିଟର ଜିତିଯିବ ଦେଖ। ଦେଖ ଏଇଥିରେ ତମେ କଣ ଦେଖୁଛ, ଦେଖ ଆର ସ୍ପିଡ ଦେଖ, ଏଇଠି ଦେଖ ଆର ସ୍ପିଡ ଏ ଆଉ ଆର ସ୍ପିଡ ମାନେ ଏ ର ସ୍ପିଡ କେତେ 3 ୟୁନିଟ, B ର ସ୍ପିଡ 4 ୟୁନିଟ ହେଲା। ଡିଷ୍ଟାନ୍ସ ଅଛି ମାନେ ଗୋଟେ ଗୋଟେ ଟାଇମ ରେ ହେଲା, ଗୋଟେ ଟାଇମ ରେ ରେସ୍ କରାହେଇଛି ହେଲା। ମାନେ ଏ କୁ କେତେ ସମୟ ଲାଗିଛି, ଏ କୁ ମନେକର ଯାହା ସମୟ ଲାଗିଛି B କୁ ସେଇ ସମୟ ଲାଗିଛି, ଗୋଟେ ଟାଇମ ରେ ତାଙ୍କୁ ରେସ୍ କରାହେଇଛି ହେଲା। ଗୋଟେ ଟାଇମ ରେ ଯୋଉ ରେସ୍ କରାହେଇଛି B ଧାଇଁଛି ଏଇଥିରୁ 500 ମିଟର ଆଉ ଏ ଧାଇଁଛି କେତେ 360 ମିଟର ହେଲା। ଦେଖ ଟାଇମ କନଷ୍ଟାଣ୍ଟ ହେଲେ କଣ ହବ ଡିଷ୍ଟାନ୍ସ ଇଜ ଇକ୍ୱାଲ ଟୁ ସ୍ପିଡ ହେଲା। ମୁଁ କହିଛି ଟାଇମ ଯେତେବେଳେ କନଷ୍ଟାଣ୍ଟ ହେଇଯିବ, ଟାଇମ ଯେତେବେଳେ କନଷ୍ଟାଣ୍ଟ ମାନେ ଗୋଟେ ଟାଇମ ରେ ସମସ୍ତଙ୍କ ରେସ୍ କରାହେଇଛି ନା, ତମ ରେସ୍ ରେ ଏଟା ପଢିବ। ଟାଇମ କନଷ୍ଟାଣ୍ଟ ହେଲେ ଡିଷ୍ଟାନ୍ସ ର ରେସିଓ ଯାହା ସ୍ପିଡ ରେସିଓ ତାହା, ମାନେ ଡିଷ୍ଟାନ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ସ୍ପିଡ ହେଲା। ଏବେ ଦେଖ କର ଏ ଆଉ B ହେଲା, ଏ B ଭିତରେ ଡିଷ୍ଟାନ୍ସ କେତେ ମାନେ ସ୍ପିଡ କେତେ, ଏ ଭିତରେ ସ୍ପିଡ ହଉଛି 3 ୟୁନିଟ ଆଉ B ର ସ୍ପିଡ କେତେ 4 ୟୁନିଟ ହେଲା। ତାପରେ କଣ ଦେଖ 3 ର ଭାଲ୍ୟୁ ମାନେ ମୁଁ ଲେଖିପାରିବି ଏଠି 3/4 ଇଜିକାଲ ଟୁ ହେଲା, ଏଠି ଏ ଲେଖିଦେଉଛି A ବାଇ B ଇଜିକାଲ ଟୁ 3/4। ଏଟା ହଉଛି ଡିଷ୍ଟାନ୍ସ, ସ୍ପିଡ ଯାହା ଡିଷ୍ଟାନ୍ସ ସେୟା, ଡିଷ୍ଟାନ୍ସ ବି ସେଇଆ ହବ, ଡିଷ୍ଟାନ୍ସ ବି 3/4 ହେଲା। ଏ ର ଡିଷ୍ଟାନ୍ସ କେତେ 3 ୟୁନିଟ, B ର ଡିଷ୍ଟାନ୍ସ କେତେ 4 ୟୁନିଟ। ଏ କେତେ ଜାଣୁଛି, ଏ କେତେ ସ୍ପିଡ ମାନେ ଏ ର ମିଟର କେତେ, ମାନେ ଏ କେତେ ମିଟର ଧାଇଁଛି 140 ମିଟର ଆଗୁଆ ଦିଆହେଇଛି, ମାନେ 140 ମିଟର ଇଏ କମ କରି ଧାଇଁବ ମାନେ କଣ ଏ ର ଡିଷ୍ଟାନ୍ସ ହଉଛି 500 ମାଇନସ 140 ମିଟର। ଏ 140 ମିଟର ତାକୁ ଆଗୁଆ ଦିଆହେଇଛି ଦୌଡ଼ିବାକୁ, ମାନେ 140 ମିଟର ଇଏ କମ ଧାଇଁବ। ଆଉ B କେତେ ଧାଇଁବ, B କେତେ ଧାଇଁବ ଜଣା ନାହିଁ, B କେତେ ଧାଇଁବ, B ମନେକର ଜଣା ନାହିଁ, B କୁ ନେଇଯାଅ x ଜଣା ନାହିଁ। ତାହେଲେ 3/4 ଇଜିକାଲ ଟୁ କେତେ ହବ 360 ବାଇ କେତେ ହବ x ହେଲା। ଏଟା କେତେ ହବ ତାହେଲେ 3 ୟୁନିଟ ର ଭାଲ୍ୟୁ 360, ତାହେଲେ କେତେ 4x ଇଜିକାଲ ଟୁ କେତେ ହବ 360 ବାଇ, ମାନେ ଏଇଟା ଦେଖ ଓଲଟା କରିଦେଲି ଦେଖ 3x ର ଭାଲ୍ୟୁ ଏଠି କେତେ ହଉଛି ଇଜିକାଲ ଟୁ 3x ଇଜିକାଲ ଟୁ 4 ଇଣ୍ଟୁ 360 ହେଲା। ତାହେଲେ x ଇଜିକାଲ ଟୁ କେତେ ହବ 12 ତିରିକି 36 ମାନେ କେତେ 120 ଇଣ୍ଟୁ 4 12 48। ତାହେଲେ a କେତେ ଧାଇଁଲା 480 ହେଲା। ଏ କେତେ ଧାଇଁଲା 480, ମାନେ B, A ଯେତେବେଳେ ମାନେ ସରି ଏଇଟା B
बी केତେ ଧାଇଲା 480 ମାନେ ଏ ଯେତେବେଳେ କେତେ 360 ମିଟର ଧାଇଲା ସେତେବେଳେ ବି କେତେ ଧାଇଛି 480 ତାହେଲେ କେତେ ମିଟର ପରାସ୍ତ ହେଇଛି ତାହେଲେ 500 ବି ବି ପରାସ୍ତ ହେଇଛି ବି ବିଟନ ବାଇ 500 ମାଇନସ 480 ଇଜିକାଲ କେତେ 20 ମିଟର ଅପସନ କୋଉଟା ଏ ସି 20 ମିଟର ନେକ୍ସଟ କ୍ୱେଶ୍ଚନ ଦେଖିବା A and B take a part of a 100 ମିଟର ରେସ୍ ହେଲା ଦେଖ ତମେ ରେସ୍ ଆଣ୍ଡ ସାର୍କୁଲାର କ୍ୱେଶ୍ଚନ କୁ ହେଲା ମୁଁ କିଛି ମନେ କରୁନି ଏଇଟା ଆସିଥିଲା କ୍ୱେଶ୍ଚନ A and B take a part in a 100 ମିଟର ରେସ୍ A runs 5 କିଲୋମିଟର per hour and A gives B ଦେଖ ଏଇ କ୍ୱେଶ୍ଚନ ଟା ଡିଟୋ ଯାହା ତମର ଯୋଉ ଏଇ କ୍ୱେଶ୍ଚନ ଟା କରିଥିଲି ମୁଁ କୋଉଟା 2 ନମ୍ବର ଯାହା ତମର 4 ନମ୍ବର ସେଇଆ ହେଲା ତମେ ଏଟା କରିବ ଟ୍ରାଏ କରିବ ଡାଇଚ ଦେଖ 2 ନମ୍ବର ଯାହା ତମ 4 ନମ୍ବର ସେଇଆ ଏ ଏବଂ ବି 100 ମିଟର ଦୌଡ଼ରେ ଭାଗ ନେଲେ ଏ ର ସ୍ପିଡ ଦେଇଦେଲା ଆଉ ଏ କୁ ବି କୁ 8 ମିଟର ଆଗୁଆ ଆରମ୍ଭ ଦେଇଛି ଷ୍ଟାର୍ଟିଂ ଦେଇଛି ତାହେଲେ 8 ସେକେଣ୍ଡ ଭିତରେ ତାଙ୍କୁ ହରାଇ ଦେଲା ବି ର ବେଗ କେତେ ଡିଟୋ ହେଲା କ୍ୱେଶ୍ଚିନ୍ ପୁରା ସେମ୍ ତମେ ଏଟା ଘରେ ଟ୍ରାଏ କରିବ ଏ କ୍ୱେଶ୍ଚିନ୍ ଟା ତମେ ଟ୍ରାଏ କରିବ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏ ମର୍ଚାଣ୍ଟ ହାଜ 1000 କେଜି ଅଫ କେତେ 1000 କେଜି ଅଫ ସୁଗାର ପାର୍ଟ ଅଫ ହୁଇଚ ଇ ସେଲ୍ସ 8% ପ୍ରଫିଟ and the rest is 18% profit. He gains cannot 14% on the whole. The quantity of sold in 18% each. କେମିତି କରିବା ଏଟାକୁ ଜଣେ ବେପାରୀଙ୍କ ପାଖରେ 1000 କିଲୋଗ୍ରାମର ଚିନି ଅଛି ସେଥିରୁ କିଛି 8% ଲାଭରେ ଏବଂ ଅବଶିଷ୍ଟକୁ 18% ଲାଭରେ ବିକ୍ରି କଲେ ସମୁଦାୟ ଉପରେ ତାଙ୍କର କେତେ ଲାଭ ହେଲା 14% ଲାଭ ହେଲା ତେବେ 18% ଲାଭରେ ଯୋଉ ବିକ୍ରି କରିଛନ୍ତି ଚିନିର ପରିମାଣ କେତେ କେମିତି କରିବା ଏଲିଗେସନ କରିବା ହେଲା ଏଲିଗେସନ କରିବା ତମେ କରିଥିବ ଦିଟା କ୍ୱାଣ୍ଟିଟି ମିଶେଇକି ଯେତେବେଳେ ଗୋଟେ କ୍ୱାଣ୍ଟିଟି ତିଆରି ହୁଏ ଏଟା ଏଲିଗେସନ ରେ ହୁଏ ପ୍ରଥମ କ୍ୱାଣ୍ଟିଟି କେତେ ନା 18% ନା 8% ପ୍ରଥମେ 8% ହେଲା ପ୍ରଥମେ ତାର କେତେ ପ୍ରଫିଟ ହେଇଛି ନା 8% ସେକେଣ୍ଡ ଟା କେତେ 18% ହୋଲ କେତେ ହେଇଛି 14% ଏଇଠି ଲେଖିଆ ହୋଲ ରେସିଓ ନିଅ 18 ମାଇନସ 14 ତମେ ପଢିଥିବ ଏଟା ଏଲିଗେସନ ରେ ଆଉ ତାପରେ ଏଇଟା କେତେ ହବ 14 ମାଇନସ 8 18 ରୁ 14 ଗଲେ କେତେ ହବ 8 ରୁ 4 ଗଲେ 4 14 ରୁ 8 ଗଲେ 6 2 ଦୁଗୁଣେ 2 3 କି ହେଲା ଏବେ 1000 କେଜି କାହାର ଭାଲ୍ୟୁ ହବ 1000 ହବ 2 ମିଶାଣ 3 5 ୟୁନିଟର ଭାଲ୍ୟୁ ହବ ଆମର ଦରକାର 18% ହେଲା 18% ର ୟୁନିଟ୍ 18% କେତେ ୟୁନିଟ୍ 3 ୟୁନିଟ୍ 18% ର ଭାଲ୍ୟୁ କେତେ 3 ୟୁନିଟ୍ ଆମେ ବାହାର କରିବା 3 ୟୁନିଟ୍ ର ଭାଲ୍ୟୁ 5 ରେ କାଟିଲେ କେତେ 20 କେତେ ହବ 6 କେଜି 6 କେଜି ଅପସନ ସି ହେଲା ନେକ୍ସଟ କ୍ୱେଶ୍ଚନ ଦେଖିବା What ratio most a grocer mix two varieties of pulse costing 15 and 20 per kg ହେଲା respectively so as to get a mixture worth 16 ଟଙ୍କା 50 ପଇସା ପ୍ରତି କିଲୋ କିନ୍ତୁ କରିବା ଏଟାକୁ ଜଣେ ଦୋକାନୀ 15 ଟଙ୍କା 20 ଟଙ୍କା ପ୍ରତି କିଲୋ ଦରରେ ଦୁଇ ପ୍ରକାର ଡାଲିକୁ କେଉଁ ଅନୁପାତରେ ମିଶାଇଲେ ଯାହା ଦ୍ୱାରା ମିଶ୍ରଣର ମୂଲ୍ୟ କେତେ ହବ ନା 16 ଟଙ୍କା 50 ପଇସା କେଉଁ 16 ଟଙ୍କା 50 ପଇସା ହବ ପ୍ରଥମ କ୍ୱାଣ୍ଟିଟି କେତେ 15 ଏଟା ବି ଏଲିଗେସନ କରିବା ସେକେଣ୍ଡ କ୍ୱାଣ୍ଟିଟି କେତେ 20 ଆଙ୍କ ଦି ଜଣଙ୍କ ମିଶିକି କେତେ 16.50 ଲିଖିବେ 16.50 ହେଲା ଏଟା କେତେ ହବ କେତେ ହେଇଯିବ ଏଟା 4.5 ନା 3.5 3.5 ଏଟା କେତେ ହବ 20 ମାଇନସ 16.5 ମାନେ କେତେ 3.5 ଆଉ ଏଟା କେତେ ହବ ଏଟା କେତେ ହବ 0.5 ହେଲା ନା 0.5 ନାଇଁ 1.5 ହବ 1.5 ସରି 1.5 ହେଲା ଦଶମିକ ଦଶମିକ କଟିଯିବ 5 7 35 5 3 15 କେତେ ବାହାରିଲା 7 ଅନୁପାତ 3 ଅପସନ କୋଉଟା ସି ଆଉ ବେସିକରେ କିନ୍ତି ହବ ତମେ ସବୁ ଜାଣିଛ ହେଲା in what ratio must water be mixed with a milk to gain 16.2/3% on the selling price selling price the mixture at the cost price ଦୁଧରେ ପାଣିକୁ କେଉଁ ଅନୁପାତରେ ମିଶାଇଲେ ମିଶ୍ରଣକୁ କ୍ରୟ ମୂଲ୍ୟରେ ବିକ୍ରି କରି 16.2/3% ଲାଭ ହବ ହେଲା ଦେଖ ଏଥିରେ କଣ ଜାଣିଛ ଏଇଟା ହଉଛି ମେନ୍ ହଉଛି ମିଲ୍କ ଏଥିରେ ମିଲ୍କ ହଉଛି କଷ୍ଟ ପ୍ରାଇସ୍ ହେଲା ମିଲ୍କ ଇଜ ଇକାଲ ଟୁ ହିଁ କଷ୍ଟ ପ୍ରାଇସ୍ ମାନେ କଣ କିଣା ମୂଲ୍ୟ ଆଉ ପାଣି ୱାଟର ହଉଛି କଣ ପ୍ରଫିଟ ଲାଭ ତମେ କ୍ଷୀରରେ ଯେତେ ପାଣି ମିଶେଇବ ତମେ ସେତିକି ଲାଭ ହବ ନା ନାଇଁ
କ୍ଷୀରରେ ଯେତିକି ପାଣି ମିଶେଇବ ସେତିକି ତମର ଲାଭ ହବ। ମାନେ ଯଦି ତମେ ଯଦି ନାଚୁରାଲ କ୍ଷୀର ବିକିବ କିଛି ପାଣି ନ ମିଶେଇକି ତମର ଲାଭ ହିଁ ହବନି। ହେଲା, ମାନେ ଲାଭ ହବ କି ନାଇଁ ଅଲଗା କଥା, 15 ଟଙ୍କା କି 20 ଟଙ୍କା ସେଇଟା ତମର ଅଲଗା କଥା, କିନ୍ତୁ ପାଣି ତମେ ଯେତିକି ମିଶେଇବ ସେତିକି ତମର ଲାଭ ହବ। ହେଲା, ତାମାନେ ମିଲ୍କ ଇଜିକାଲ ଟୁ କଷ୍ଟ ପ୍ରାଇସ୍, ୱାଟର ଇଜିକାଲ ଟୁ କେତେ ପ୍ରଫିଟ ଆଉ। ହେଲା, ତାହେଲେ ଲାଭ କେତେ ଦେଇଛି, ପ୍ରଫିଟ ପରସେଣ୍ଟେଜ କେତେ ଦେଇଛି, 16 ପୂର୍ଣ୍ଣ 2/3%। ଏଟାକୁ ଆମେ ଫ୍ରାକ୍ସନରେ ଭାଙ୍ଗିବା, 16 3 48 2 50/3 ଇଣ୍ଟୁ 1/100। ହେଲା, କେତେ ହବ, 1/6। ହେଲା, 1/6 ହେଲେ କଣ ହବ, ଏଇଟା ହବ କଷ୍ଟ ପ୍ରାଇସ୍, ଏଇଟା ହବ କଣ ପ୍ରଫିଟ। କଷ୍ଟ ପ୍ରାଇସ୍ ମାନେ କଣ ହବ, ମିଲ୍କ, ଆଉ ପ୍ରଫିଟ ମାନେ କଣ, ୱାଟର। ତାହେଲେ ୱାଟର ଆଉ ମିଲ୍କ ଭିତରେ ରେସିଓ କେତେ ହେଲା, 1:6। ଅପସନ କୋଉଟା, ଏ। ହେଲା, ଆଉ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର କୋଉଟା, 8। 3 years ago the average age of a family 5 members was 17 years। ହେଲା, a baby uh, having been born, the average age of the family is the same as 3 years ago। ହେଲା, the present age of the baby। ବଢିଆ ବଢିଆ, 3 ବର୍ଷ ପୂର୍ବେ 5 ଜଣ ସଦସ୍ୟ ବିଶିଷ୍ଟ ଏକ ପରିବାରର ହାରାହାରି ବୟସ 17 ବର୍ଷ ଥିଲା। ହେଲା, ପରେ ଏକ ଶିଶୁ ଜନ୍ମ ହେଲା। ଓକେ, ବର୍ତ୍ତମାନ ପରିବାରର ହାରାହାରି ବୟସ 3 ବର୍ଷ ପୂର୍ବର ହାରାହାରି ସହ ସମାନ। ତେବେ ଶିଶୁର ବର୍ତ୍ତମାନ ବୟସ କେତେ, ତମର ଓଡିଶା ପୋଲିସ ସାଇର କ୍ୱେଶ୍ଚିନ୍ ପଡିଥିଲା। ହେଲା, କୋଉ ଇୟରରେ କୋଉ ସିଫ୍ଟ ତମେ ଚେକ୍ କରିବ। ଦେଖ, ଆଭରେଜ ଇଜିକାଲ ଟୁ କେତେ, ମୁଁ କହିଥିଲି ଆଭରେଜ ଇଜିକାଲ ଟୁ କେତେ, ସମ ଅପନ ନମ୍ବର। ଏଟାକୁ କେମିତି କରିବା, ଦେଖ 5 ଜଣ ସଦସ୍ୟ ମାନେ ନମ୍ବର କେତେ ଦେଇଛି, 5। ହେଲା, ଆଉ ଆଭରେଜ କେତେ, 17। ତାହେଲେ ସେମ୍ ସମ କେତେ ହବ, ସମ ଇଜିକାଲ ଟୁ କେତେ ହବ, ଆଭରେଜ ଇଣ୍ଟୁ ନମ୍ବର, ମାନେ 17 ଇଣ୍ଟୁ 5 85। ହେଲା, 3 ବର୍ଷ ପୂର୍ବେ ତାଙ୍କର ସମସ୍ତଙ୍କର ମିଶ୍ରଣ ଫଳ ଥିଲା 85। ତାହେଲେ 3 ବର୍ଷ ପରେ କେତେ ହବ, ମାନେ ବର୍ତ୍ତମାନ ହବ 3 ବର୍ଷ ପରେ ତାଙ୍କର ଏତିକି ଥିଲା, ମାନେ ବର୍ତ୍ତମାନ ନାଉ କେତେ ତାହେଲେ ହବ, ସମସ୍ତଙ୍କର 3 3 3 3 ମିଶିଯିବ, ମାନେ 5 ଜଣଙ୍କର 3 3 ମିଶିବ। ବୁଝିଲ ନାଇଁ, 85 ମିଶ୍ରଣ 5 ଜଣଙ୍କ ବୟସରେ 3 3 3 3 ମିଶିବ, ମାନେ 5 ମିଶ୍ରଣ ମାନେ 5। ଆର ପ୍ରଥମ ପ୍ରଥମ ବ୍ୟକ୍ତିର ମିଶିବ 3 ବର୍ଷ, ସେକେଣ୍ଡ ବ୍ୟକ୍ତିର ମିଶିବ 3 ବର୍ଷ, ଏକା କଥା ନା ନାଇଁ। 5 ଜଣଙ୍କ ବୟସରେ 3 ବର୍ଷ ଲେଖିବ, ମିଶିବ, ତାହେଲେ 5 ଇଣ୍ଟୁ 3 ମୁଁ ଡାଇରେକ୍ଟ କରିଦେଉଛି, 5 3 15 କେତେ ହବ, 85 ମିଶାଣ 15। ବର୍ତ୍ତମାନ ତାଙ୍କର ସମ ହଉଛି କେତେ, 100। ହେଲା, ବର୍ତ୍ତମାନ ତାଙ୍କର ସମ ସମାନ ମାନେ ସମସ୍ତଙ୍କର ବୟସ ମିଶିକି ହଉଛି କେତେ, 100। ଏଇଟା ଥିଲା 3 ବର୍ଷ ପୂର୍ବେ, ଆଉ 3 ବର୍ଷ ପରେ ମାନେ କଣ, ସମସ୍ତଙ୍କର ବୟସ 3 3 3 3 ମିଶିବ, ତାହେଲେ 5 ଇଣ୍ଟୁ 3 5 3 15। ବୁଝିପାରୁଛ ନା ନାଇଁ, 85 ମିଶାଣ 15 ଇଜିକାଲ ଟୁ 100। ତାପରେ କୋଶ୍ଚିନ୍ କଣ ଦେଇଛି, କିନ୍ତୁ କୋଶ୍ଚିନ୍ ଦେଇଛି ବର୍ତ୍ତମାନ। ହେଲା, କୋଶ୍ଚିନ୍ ଦେଇଛି ଏ ବେବି ହାଭିଂ ବର୍ନ, ମାନେ ବର୍ତ୍ତମାନ କେତେ, ଏଇଟା ଛାଡିଦିଅ, ଏଇଟା ହଉଛି ବର୍ତ୍ତମାନ। ବର୍ତ୍ତମାନ ନମ୍ବର କେତେ ହବ, ନମ୍ବର ଇଜିକାଲ ଟୁ କେତେ, 5 ଜଣ ମେମ୍ବର ଥିଲେ, ଗୋଟେ ବେବିଟେ ଜନ୍ମ ହେଇଗଲା, କେତେ ହେଲା, 6। ହେଲା, ତାହେଲେ ଆଭରେଜ କେତେ, 3 ବର୍ଷ ପୂର୍ବେ ଯାହା ଆଭରେଜ ଥିଲା, 3 ବର୍ଷ ପୂର୍ବେ ଆଭରେଜ କେତେ ଥିଲା, 17। ତାହେଲେ ସମ କେତେ ହବ, ଦେଇଯିବା 3 ବର୍ଷ ପୂର୍ବେ ଆଭରେଜ ଯାହା ଥିଲା, ବର୍ତ୍ତମାନ ଆଭରେଜ ସେଇଆ। ବର୍ତ୍ତମାନ ନମ୍ବର ହଉଛନ୍ତି 6, ବେବି ଜନ୍ମ ହେଲା। ହେଲା, ଆଭରେଜ କେତେ, 17। 3 ବର୍ଷ ପୂର୍ବେ 17 ଥିଲା, ଏବେ ବର୍ତ୍ତମାନ 17। ହେଲା, ତାହେଲେ ସମ କେତେ ହବ, 17 ଇଣ୍ଟୁ 100 ମାନେ 102। ଦେଖ, ବର୍ତ୍ତମାନ ଆମେ ଯୋଉ ବାହାର କଲେ ବେବିକୁ ଛାଡିକି 100, ବେବିକୁ ମିଶେଇକି 102, ତାହେଲେ ବେବିର ବୟସ କେତେ ହବ, ବେବିର ବୟସ ହବ, ବେବି ଏଜ ଇଜିକାଲ ଟୁ କେତେ ହବ, ବେବିକୁ ଛାଡିକି 100, ବେବିକୁ ମିଶେଇକି 102, ତାହେଲେ କେତେ ହବ, 102 ମିଶା ମାଇନସ 100 ଇଜିକାଲ ଟୁ 2 ଇୟର୍ସ। ବେବିର ବୟସ ହବ 2 ଇୟର୍ସ, ଅପସନ କୋଉଟା, ବି। ପୁରା ସିମ୍ପଲ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Find the average of all numbers between 6 and 34 which is divisible by 5। 6 ଏବଂ 34 ମଧ୍ୟରେ ଥିବା ସମସ୍ତ ସଂଖ୍ୟା ଯୋଉଟା 5 ଦ୍ୱାରା ବିଭାଜ୍ୟ ତାର ହାରାହାରି କେତେ, କେମିତି ବାହାର କରିବା। ପ୍ରଥମ ସଂଖ୍ୟା 6 ପରେ ଯୋଉଟା 5 ଦ୍ୱାରା ଡିଭିଜିବୁଲ ହେଇଯିବ, କୋଉଟା, 6 7 ହବ, 8 ହବ, 9 ହବ, 10 ହିଁ ହବ। ପ୍ରଥମ ସଂଖ୍ୟା କୋଉଟା, 10। ତାପରେ କେତେ ହେଇଯିବ, 15। ତାପରେ 20। ତାପରେ କେତେ ହେଇଯିବ, 25। ତାପରେ 30, 31 32 33 କୋଉଟା ହବନି, 34 ତଳେ ରହିବା, ଏତିକ। ହେଲା, ତାହେଲେ ଆଭରେଜ ବାହାର କରିବା, ଆଭରେଜ ଇଜିକାଲ ଟୁ କେତେ, ସମ ଅପନ ନମ୍ବର। ତାମାନେ କଣ ହବ, ଆଭରେଜ ଇଜିକାଲ ଟୁ କେତେ ହବ, 10 ମିଶ୍ରଣ 15 ମିଶ୍ରଣ 20 ମିଶ୍ରଣ 25 ମିଶ୍ରଣ 30 ବାଇ କେତେ ହବ,
ନମ୍ବର ନମ୍ବର କେତେଟା 1 2 3 4 5 ପାଞ୍ଚଟା ହେଲା। ତମେ ଏଟା ମିଶେଇବ ବାହାର କରିବ। ମୁଁ ମିଶଉନି ହେଲା। ତମେ ଏଟା ମିଶେଇବ, ତମେ ତାପରେ ଜାଣିଛ କେମିତି କରିବ। ମିଶେଇବାଟା ବାହାର କରିବ। ଏଟା ମୁଁ ଟ୍ରିକ୍ ଏବେ କହୁଛି ହେଲା। ଆଭରେଜ ଆଉ ଗୋଟେ ଟ୍ରିକ୍ ରେ କେମିତି ବାହାର କରିବା। ଏଟା ହଉଛି ବେସିକ ଟ୍ରିକ୍ ହେଲା। ଆଉ ଗୋଟେ ସର୍ଟ ଟ୍ରିକ୍ ବାହାର କରିବା। ମିଶେଇବା ବି କିଛି ଦରକାର ନାହିଁ ହେଲା। ସର୍ଟ ଟ୍ରିକ୍ କେମିତି ବାହାର କରିବା ଦେଖ। ଆଭରେଜ ତମେ ଡାଇରେକ୍ଟ ବାହାର କରିବ 30 ମିଶାଣ 10 ହେଲା। ଏଠି ମୁଁ ଲେଖୁଛି 30 ମିଶାଣ 10 ଲାଷ୍ଟ ନମ୍ବର ମାଇନସ ମିଶାଣ ଫାଷ୍ଟ ନମ୍ବର ବାଇ 2 ସିଧାସଳଖ ବାହାରିବ ଆଭରେଜ 40/2 ଇଜିକାଲ ଟୁ କିଛି ମିଶିବା ଦରକାର ନାହିଁ। ଅପସନ ଗୋଟେ ଡି। ତମ ପାଖରେ ଟାଇମ କମ ଅଛି, ସିଧା ହେଲେ କେମିତି କରିକି ଆସିବ। ଟାଇମ ଅଧିକ ଅଛି, ମିଶେଇବ ବସି ହେଲା। କ୍ୟାଲକୁଲେସନ ଫାଷ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦ ଆଭରେଜ ୱେଟ ଅଫ 16 ବଏଜ୍ ଇନ୍ ଏ କ୍ଲାସ 50.25 କେଜି, ମାନେ 50.25 କେଜି, and that of the remaining 80 boys is 45.15 କେଜି. Find the average weight of the all the boys in the class ହେଲା। ଦେଖ average is equal to କେତେ sum upon number, ତାହେଲେ ଟୋଟାଲ ସମ ବାହାର କର। ଟୋଟାଲ ସମୟ ବାହାର କରି ଦେଖ। ଟୋଟାଲ ସମ is equal to କେତେ ହବ 16 ବଏଜ ମାନଙ୍କର average weight କେତେ 50.25, ତାହେଲେ ସମ କେତେ ହବ 16 into 50.25 ହେଲା। ତାପରେ ରିମେନିଂ ବଏଜ କେତେ 8 ଜଣ। 8 ଜଣଙ୍କର average ବୟସ କେତେ 45.15। 8 ଜଣଙ୍କର ମାନେ 8 ଜଣ ବୟସ୍କର average ବୟସ କେତେ 45.15, ତାହେଲେ ସମ କେତେ ହବ 8 into 45.15 ହେଲା। ତାର ଏଟା ଗୁଣିଲେ କେତେ ହବ ଏଟା ବି ଗୁଣ, ମାନେ ଦେଖ ଏଟା ସଲ୍ଭ କର ଖାଲି। 16 into 50 25 ଭାଇ କେତେ ହବ 100 ମିଶ୍ରଣ 8 into 39 15 ହେଲା ବାଇ କେତେ 100। ତାର କଣ କରିବା ଦେଖ, 4 କାଟିଲେ 4, 4 କାଟିଲେ କେତେ 25, ଆଉ 4 କାଟିଲେ 2, 4 କାଟିଲେ କେତେ 25 ହେଲା। ସେଟା ବି ଗୁଣ 25 କେତେ 100, ଆଉ 25 ମୁଁ ଡାଇରେକ୍ଟ ଲେଖୁଛି 100, 5 20 ମାନେ କେତେ ହବ 25 କୁ 100, 100 ରହିଗଲା ଏଠି, ଆଉ 5 20 ହେଲା। 2 ଶୂନ 1 ଶୂନ ଶୂନ ମିନିଟ୍ ଟ୍ରାଏ କରିବି। ମିଶାଣ କେତେ ହବ ଏଟା 15 ଦୁଗୁଣେ 30, ଆଉ 45 ଦୁଗୁଣେ 90, 90 30 ବାଇ ଏଲସିୟମ 25 25 ଏଲସିୟମ ଯିବ 25। ଟୋଟାଲ ତାହେଲେ କେତେ ହେଲା ଟୋଟାଲ ମିଶେଇଲେ ତମେ ହବ 0 କୁ 0, 3 କୁ 3 ହେଲା। ଆଉ ଏଇଟା କେତେ ହେଇଯିବ, ଏଇଠି ରହିବ 9 0 3 0 ମାନେ 1 କୁ 1 କେ 29,130। ଏଇଟା ହଉଛି ତମର ଟୋଟାଲ ସମ। ଟୋଟାଲ ସମ ହେଲା 29,130 ହେଲା। 29,130 ଏଇଟା ହେଲା ଟୋଟାଲ ସମ। ଆଉ ନମ୍ବର କେତେ, ନମ୍ବର ଏବେ କେତେ ହେଲା 16 ମିଶାଣ 8 ହେଲା। ଏଇଟା ହଉଛି ନମ୍ବର, ଏଇଟା ହଉଛି ମାନେ ଏଇଟା ପ୍ରଥମ ନମ୍ବର, ଏଇଟା ହଉଛି ସେକେଣ୍ଡ ନମ୍ବର। ତାର ଟୋଟାଲ ନମ୍ବର କେତେ ହେଲା 16 ମିଶାଣ 8, 16 ମିଶାଣ 8 କେତେ 24। ତାହେଲେ ଆଭରେଜ ଇଜ ଇକ୍ୱାଲ ଟୁ କେତେ ହବ ସମ, ଏଇଟା ହଉଛି ଏଇଟା ମାନେ 29,130 ବାଇ 25 ହେଲା, ବାଇ ନମ୍ବର ବାଇ 24 ହେଲା। ଏଟାକୁ ସଲ୍ୟୁସନ ଖାଲି କରିଦେବେ ବୁଝିବ। ତମେ କାଟିଲେ ତମର ବାହାରିବ, ମାନେ ଏଟା ଏମିତି କରିବ 29,130 ବାଇ ହେଲା ବାଇ କେତେ ହବ 25 into 24 ହେଲା। ତମେ ଏଟା ସଲ୍ୟୁସନ କର, ସଲ୍ଭ କରିବ। ସଲ୍ଭ କଲେ ତମର ବାହାରିବ ଏଇଠି 48.555 କେଜି ହେଲା। ତମେ ଏଟା କାଲକୁଲେସନ ନିଜେ ଘରେ କରିବ। ଅପସନ ସି। ନେକ୍ସଟ କ୍ୱେଶ୍ଚନ ଦେଖିବେ। if 17 laborers can dig a ditch ହେଲା 26 ମିଟର long in 18 days, working 8 hours a day, how many more laborers should be engaged to dig a similar ditch of 39 meter long in 6 days? Each labor working hour is କେତେ 9 ଘଣ୍ଟା। ଓଡ଼ିଆରେ ବଢିଆ। 17 ଜଣ ଶ୍ରମିକ ପ୍ରତିଦିନ 8 ଘଣ୍ଟା କାମ କରି 18 ଦିନରେ 26 ମିଟର ଲମ୍ବର ଏକ କଣ ଖାଳ ଖେଳନ୍ତି। ମାନେ ଗୋଟେ ଖାଲଟେ ଖୋଳନ୍ତି ହେଲା। ତାପରେ ସେହିପରି 39 ମିଟର ଲମ୍ବର ଏକ ଖାଲକୁ 6 ଦିନରେ ହେଲା ପ୍ରତ୍ୟେକ ଶ୍ରମିକ ପ୍ରତିଦିନ 2 ଘଣ୍ଟା କାମ କଲେ ଆଉ କେତେ ଜଣ ଅତିରିକ୍ତ ଶ୍ରମିକ ଆବଶ୍ୟକ ହେବ। କେମିତି କରିବା ପଡିଥିବ ଏଟା MDH ମସଲା କନସେପ୍ଟ MDH ବାଇ W ହେଲା। ଏଇ କନସେପ୍ଟରେ ପଢିବା।
ଏଇ କନସେପ୍ଟ ଏଟା ସଲ୍ଭ ହବ ଏମଡିଏଚ କନସେପ୍ଟ। ଏମଡିଏଚ ଦେଖ ଏମ ମାନେ କଣ ମ୍ୟାନ ଆଉ ଡି ମାନେ କଣ ଦିନ ମାନେ ଡି ମାନେ ଏଠି ଦିନ ଆଉ ହାୱାର ମାନେ ଘଣ୍ଟା ହେଲା। ଏବେ ଦେଖ ପ୍ରଥମେ ଦେଖ ମ୍ୟାନ କେତେ ଜଣ ଏମ ଫର ମ୍ୟାନ କେତେ ଜଣ 17 ହେଲା। ପ୍ରତିଦିନ କେତେ ଘଣ୍ଟା କାମ କରିବେ ଦେଖ ଆଗ ଡି ଅଛି ବା ଆଗ ଡି ଲେଖିଦବା ମାନେ 18 ଦିନ। ଆଉ ଏଚ ମାନେ କଣ ଘଣ୍ଟା ଘଣ୍ଟା କେତେ 8 ଘଣ୍ଟା ବାଇ କୋଉ କାମ କରିବେ ଟୋଟାଲ କେତେ 26 ମିନିଟର କାମ କରିବେ 26 ମିନିଟର ଲମ୍ବା ଗାତ ଖୋଳିବେ ହେଲା। ତାପରେ ସେହିପରି 39 ମିଟର ଲମ୍ବ ଗାତ ବାଇ 39 ମିଟର ହେଲା। ଗାତକୁ କେତେ ନା 6 ଦିନରେ ଇଣ୍ଟୁ ମଝିରେ ରହିବ 6 କେତେ ଘଣ୍ଟା କାମ କରିବେ 9 ଘଣ୍ଟା ହେଲା। ପୁରା ସିମ୍ପଲ କୋଶ୍ଚିନ୍। ଏଇ 17 ଜଣ ମିଶିବେ ପୁଣି ଆଉ କେତେ ଦରକାର ହବ ମନେକର x ଜଣ ଦରକାର ହବ ହେଲା। ମନେକର ସିଧା ନେଇଯିବ ନହେଲେ x ଏଥିରେ 17 ଜଣ କାମ କରୁଛନ୍ତି ଏଥିରେ x ଜଣ କାମ କରିଦେବେ ହେଲା। ତମେ 17 ମିଶ୍ରଣ x କରିପାରିବ ମନେକର 17 ଜଣ ଏଇଠି ଥିଲେ ଆଉ x ଜଣ ଦରକାର ହେଲେ ନହେଲେ ସିଧା ନେଇଯିବ x ମାନେ ଏଇ କାମକୁ ଏତିକି ମାନେ ଏଇ କାମକୁ 17 ଜଣ କରିପାରୁଛନ୍ତି ତାହେଲେ ଏଇ କାମକୁ କେତେ ଜଣ କରିପାରିବେ x ଜଣ କରିପାରିବେ। ମାନେ ମ୍ୟାନ ଜାଗାରେ ଏଠି x ରହିଲା ଦିନକୁ ଦିନ ଆଉ ଘଣ୍ଟାକୁ ଘଣ୍ଟା ହେଲା ବାଇ ବାର କେତେ 39 କଣ କରିବା ଏବେ ସଲ୍ଭ କର। କେତେ ଏଟା ସହଜଟା ଦେଖ 33 କି 39 ତେର ଦୁଗୁଣେ 26 ହେଲା କଟି ଯାଉଛି 3 ତିରିକି ହେଲା। ଦେଖ 6 ତିରିକି 18 ହେଲା 2 ଚଉକୁ 8 ତାହେଲେ x ର ଭାଲ୍ୟୁ କେତେ ବାହାରିଲା 68। ତାହେଲେ କେତେ ଜଣ ଅଧିକ ଦରକାର ହେଲେ ଆଗରୁ 17 ଜଣ ଥିଲେ ମାନେ ବୁଝିପାରୁଛ ନା ନାଇଁ ଆଗରୁ 17 ଜଣ ଥିଲେ ତାହେଲେ ଟୋଟାଲ ପିପୁଲ ନିଡେଡ କେତେ ଜଣ ଆଗରୁ 17 ଜଣ ଥିଲେ 68 ମାଇନସ 17 ଇଜିକାଲ ଟୁ କେତେ 34 ନା 51 51 ହେଲା। ଏଇଟା ହବ କରେକ୍ଟ ଆନ୍ସର 8 7 ଗଲେ 1 6 ଗଲେ 5 51 ଆଉ 51 ଜଣ ପିପୁଲ ମାନେ କଣ ୱାର୍କର ଅଧିକ ଦରକାର ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦ ପ୍ରାଇସ୍ ଅଫ 357 ମ୍ୟାଙ୍ଗୋସ୍ ଇଜ 157.25 what will be the approximate price of 49 ଡଜନ ଅଫ୍ ସଚ୍ ମ୍ୟାଙ୍ଗୋସ୍ ହେଲା। ଏଟା ପୁରା ସିମ୍ପଲ କ୍ୱେଶ୍ଚିନ୍ ତମେ ଆରାମରେ କରିପାରିବ ହେଲା। ଏଇଟା କଣ ମୁଁ କରିଦଉଛି ତଥାପି ତଥାପି କରିଦଉଛି ମୁଁ। ପ୍ରଥମେ ଦେଖ ଟୋଟାଲ ଏଟା କେମିତି କରିବାକୁ ଡଜନ ହିସାବରେ କରିବା ନା ଗୋଟେ ମ୍ୟାଙ୍ଗୋର ବାହାର କରିକି କରିବା ଗୋଟେ ଗୋଟେ ବାହାର କରିକି କରିବା ହେଲା। ଟୋଟାଲ ମ୍ୟାଙ୍ଗୋସ୍ ମୁଁ ଏଠି ଲେଖୁଛି ଟୋଟାଲ ମ୍ୟାଙ୍ଗୋସ୍ କେତେ 49 ଡଜନ ହେଲା। 49 କେତେ ଡଜନ ଇଜିକାଲ ଟୁ କେତେ 49 ଇଣ୍ଟୁ 12 ଇଜିକାଲ ଟୁ କେତେ ହବ ନା 12 ନୂଆ 108 ମାନେ 8 ରଖିଲା 10 ବାର ଚଉକ 48 10 58 କେତେ 588 ଟୋଟାଲ ଆମର ଆମ୍ବ କେତେଟା 588 ହେଲା। 357 ମ୍ୟାଙ୍ଗୋର 357 ମ୍ୟାଙ୍ଗୋର ପ୍ରାଇସ୍ କେତେ PRIC ପ୍ରାଇସ୍ କେତେ ନା 157.25 157.25 ତାହେଲେ ଏକଟା ଗୋଟେ ମ୍ୟାଙ୍ଗୋର ତାହେଲେ କେତେ ହବ 157.25 ବାଇ 357 ହଁ ନା ନାଇଁ ତାହେଲେ 588 ଟାର କେତେ ହବ 588 ମ୍ୟାଙ୍ଗୋର କେତେ ହବ ଇଜିକାଲ ଟୁ 157.25 ବାଇ 357 ଇଣ୍ଟୁ କେତେ ହବ 588 ହେଲା। ତମେ କାଟିଲେ ହେଲା ତମେ ଏଟା କାଟିଲେ ନିୟରଲି 25 ପାଖାପାଖି ଆସିବ ହେଲା। ତମେ କାଟିକି ଚେକ୍ କରିବ ଘରେ ନିୟରଲି 25 ପାଖାପାଖି ଆସିବ ଦେଖ ଏଟା କାଲକୁଲେସନ କ୍ୱେଶ୍ଚିନ୍ ଆଉ କିଛି କରିହବ ହେଲା। ଅପସନ ଡି ନିୟରଲି ଦେଇଛି ହେଲା ନିୟରଲି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 39% can repair a road in 12 days working 5 hours a day ଡିଟୋ ସେଇ କ୍ୱେଶ୍ଚିନ୍ ଏମଡିଏସ୍ କନସେପ୍ଟ ହେଲା। ଦେଖ କେମିତି କରିବା 39% ହେଲା କେତେ ଦିନ କାମ କରୁଛନ୍ତି ଏମ ଡି କେତେ 12 ଦିନ ଆଉ ଏଚ୍ କେତେ 5 ଘଣ୍ଟା ୱାର୍କ ଦେଇଛି କି ୱାର୍କ ଦେଇନି ଦରକାର ନାହିଁ ୱାର୍କ ଲେଖନି ଇନ୍ ହାଉ ମେନି ଡେଜ୍ ହେଲା ଡେଜ୍ କୋଉଠି ଲେଖିବେ ଡେଜ୍ ମଝିରେ ଲେଖୁଛେ ଟି ଡେଜ୍
ହେଲା କେତେ ଜଣ ପର୍ସନ 30 ଜଣ ପର୍ସନ 30 ଜଣ ମେନ୍ ହେଲା କେତେ ଘଣ୍ଟା କାମ କରିବେ 6 ଘଣ୍ଟା କାମ କରିବେ ସଇଲା ଏତିକି କୋଶ୍ଚିନ୍ ସଇଲା 6 ଦୁଗୁଣେ 12 ହେଲା ଆଉ ଏଇଟା ଦେଖ ଏଠି 5 ଦୁଗୁଣେ 10 ହେଲେ ଗୋଟେ ଶୂନ କଟିଯିବ 3 କାଟିଲେ କେତେ 13 ଟି ଇଜ ଇକାଲ ଟୁ କେତେ ହବ 13 ଡେଜ୍ ଅପସନ କୋଉଠି ଡି ପଢିଥିବ ଏମଡିଏଚ୍ କନସେପ୍ଟ ହେଲା ଏବେ ଦେଖିବା ନେକ୍ସଟ କ୍वेଶ୍ଚିନ୍ ନମ୍ବର 14 7.5 into 7.5 37.5 2.5 into 2.5 କେମିତି କରିବା ଏଟାକୁ ଗୁଣାଗୁଣି କରିବା କିଛି ଦରକାର ନାହିଁ ଗୁଣାଗୁଣି କରିବା କଣ ପାଇଁ ଦେଖ ଏଟା ତମକୁ ଦେଖାଉନି ଏ ସ୍କୋୟାର ଟାଇପ ର ଏ ସ୍କୋୟାର ଏଠି ଦେଖଉନି ବି ସ୍କୋୟାର ହଁ ନାଇଁ ଏ ଇଣ୍ଟୁ ଏ ବି ଇଣ୍ଟୁ ବି ମାନେ ବି ସ୍କୋୟାର ଏ ସ୍କୋୟାର ଟାଇପ ର ଦେଖାଉଛି ଖାଲି ଏଇଟାକୁ ଦେଖିଦିଅ ଏଇଟା 2a ବି ହଉଛି ନା ନାଇଁ ମାନେ a ପ୍ଲସ ବି ର ହୋଲ ସ୍କୋୟାର ପକେଇଦବା ହେଲା ଏ ପ୍ଲସ ବି ର ହୋଲ ସ୍କୋୟାର କଣ ଏ ସ୍କୋୟାର ମିଶାଣ 2ab ମିଶାଣ ବି ସ୍କୋୟାର ହେଲା ଦେଖ ଏଠି ପ୍ରଥମଟା ଏ ସ୍କୋୟାର ହଉଛି ଏ ଇଣ୍ଟୁ ଏ ବି ସ୍କୋୟାର ବି ହଉଛି ବି ଇଣ୍ଟୁ ବି ଖାଲି ଏଇଟା ଦେଖିଦିଅ 2a ବି ହଉଛି ନା ନାଇଁ 2ab ମାନେ କେମିତି ଦେଖ 2 ଇଣ୍ଟୁ 7.5 ଇଣ୍ଟୁ କେତେ 2.5 ହେଲା ଦେଖ 25 ଦୁଗୁଣେ 50 5 ମାନେ 5.0 5 ଇଣ୍ଟୁ 7.5 ସରି ଏଟା 7.5 ହେଲା ସରି 5 ପଚା 25 5 ହେଲା 2 5 ତା 35 2 37 ପରଫେକ୍ଟ ହେଇଗଲା 37.5 ମିଳିଗଲା ତାହେଲେ ଏଟା a ପ୍ଲସ b ର ହୋଲ ସ୍କୋୟାର ହେଇଛି ସୂତ୍ର ପଡିବ ଏପାକ ମାନେ 7.5 ଇଣ୍ଟୁ 7.5 ହେଲା ମିଶାଣ 37.5 ମିଶାଣ 2.5 ଇଣ୍ଟୁ କେତେ 2.5 ଏଟାକୁ ମୁଁ ଲେଖିପାରିବି କେମିତି ନା 7.5 ର ସ୍କୋୟାର ମିଶାଣ 2 ଇଣ୍ଟୁ 7.5 ଇଣ୍ଟୁ 2.5 ମିଶାଣ 2.5 ର ହୋଲ ସ୍କୋୟାର ତାର ଏଟା ହବ 7.5 ମିଶାଣ 2.5 ର କେତେ ହେଇଯିବ ହୋଲ ସ୍କୋୟାର ଇଜିକାଲ ଟୁ କେତେ ହବ ମିଶିଲେ କେତେ ହବ 10 10 ର ହୋଲ ସ୍କୋୟାର ଇଜିକାଲ ଟୁ କେତେ 100 ଅପସନ କୋଉଟା ଡି ହେଲା ନେକ୍ସଟ କ୍ୱେଶ୍ଚନ ଦେଖିବା 48.95 ମାଇନସ 32.006 48 ଏଟା ତମେ ପିଲାଦିନ କରିଥିବ ଏଇ ଟାଇପ ର ଦଶମିକ ଖାଲି ଗୁଣ ଫେଣ 48.95 ମାଇନସ 32 କେତେ ହବ 006 ହେଲା ଦେଖ ଏଠି ଶୂନ ଅଛି ଏଠି ଶୂନ ବସେଇ ଦିଅ ତିନିଟା ଶୂନ ହେଇଯିବ 10 ରୁ 6 ଗଲେ କେତେ 4 ହେଲା 4 ତାମାନେ ଏଠି ବି 4 ଗଲିବ ଦେଖ 44 ଲାଷ୍ଟ କୁ ଅପସନ ଡି ପୁରା ହରିବା ବି ଦରକାର ନାହିଁ ଫେରିବା ବି ଦରକାର ନାହିଁ 16.944 ହରିକି ଚେକ୍ କରିବେ ହେଲା ଯଦି ନ ହଉଛି ବି ଦେଖ ଏଠି 9 ହେଲା ଆଠୁ 2 ଗଲେ 6 16.944 ନେକ୍ସଟ କ୍ୱେଶ୍ଚିନ ଦେଖିବା କ୍ୱେଶ୍ଚିନ ନମ୍ବର 16 0.04 into 0.162 0.0162 ବାହାର କରିବା ଏବେ ଦେଖ 0.04 into 0.0162 ଏଇଟା ମୁଁ ଲିଖିପାରିବି 0.4 ମାନେ କେତେ ଲିଖିପାରିବି 4 ବାଇ 100 ହଁ ନା ନାଇଁ ଦଶମିକ ପରେ ଦିଟା ଅଛି ଏଇଟା ମୁଁ ଲିଖିପାରିବି ଏମିତି କଣ 162 ବାଇ କେତେ 1 2 3 4 1 2 3 4 ଦଶମିକ ପରେ ଚାରିଟା କର ସଇଲା ଦେଖ ସବୁଥିରେ 648 ଅଛି ତାପରେ ଏଇଟା ଗୁଣା ହେଇଯାଇଛି ଦେଖ 6 ଦୁଗୁଣେ କେତେ 4 ଦୁଗୁଣେ 8 16 ଚଉକୁ 64 ତାମାନେ 648 ସିଓର ରହିବେ 648 ବାଇ କେତେ ହବ 1 2 3 ଏପଟେ 1 2 ଏପଟେ 4ଟା ଶୂନ 6ଟା ଶୂନ 6ଟା ଶୂନ ହେଇଗଲା ତାପରେ କଣ ହବ 648 ଇଣ୍ଟୁ 1 ବାଇ 1 କେତେଟା ଶୂନ 6ଟା ଶୂନ ହେଲା ତାମାନେ କଣ 648 ଇଣ୍ଟୁ 1 ବାଇ 10 ଟୁ ପାୱାର 6ଟା ଶୂନ ମାନେ 10 ଟୁ ପାୱାର 6 ତାହେଲେ କେତେ ହବ 648 ଇଣ୍ଟୁ ଏଟା 10 ପାୱାର 6 ଯେତେବେଳେ ଉପରକୁ ଉଠିଯିବ କଣ ହେଇଯିବ ଇନଭର୍ସ ହେଇଯିବ 10 ଟୁ ପାୱାର ମାଇନସ 6 ଦେଖ ଅପସନରେ ତମର 10 ଟୁ ପାୱାର ମାଇନସ 6 ନାହିଁ ନାହିଁ ଅପସନରେ ନା ତେଣୁ କଣ କରିବା ଏବେ ଦେଖ 6.48 ଅଛି ଦେଖ ଏଠି 6.48 ଅଛି ଏଇଟାକୁ ଆମେ କରିପାରିବା ମାନେ ଏଇ ଟାଇପର ଦେଖ ଏଇଟାକୁ ଆମେ ଏଇ ଟାଇପର କରିଦବା ଏଇଥିରେ କନଭର୍ଟ କରିଦବା ହେଲା ତାମାନେ କଣ 6.48 ମାନେ କଣ 648 ବାଇ 10 ନା 100 6.48 ଅଛି ତାମାନେ 100 କରିବା 648 ବାଇ 100 ହେଲା ଇଣ୍ଟୁ 10 ଟୁ ପାୱାର ମାଇନସ 6 ବାଇ 10 ଟୁ 100 ଏଟା କେତେ ହେଇଯିବ 6.48 ଇଣ୍ଟୁ 10 ଟୁ ପାୱାର ମାଇନସ 6 ଇଣ୍ଟୁ 10 ଟୁ ପାୱାର କେତେ ହେଇଯିବ
+4 ମାନେ ଏଟା ଦେଖ ଏଟା ତଳକୁ ଆସିବନି ନା ମାନେ ଏଟା +4 ହେଇଯିବ ଏଟା -6 ମାଇନସ୍ କେତେ ହେଇଯିବ 4 ହେଲା ଅପସନ କୋଉଟା ବି ସଇଲା ଏବେ ନେକ୍ସଟ क्वेश्चन ଦେଖିବା क्वेश्चन नंबर 17 द स्मॉलेस्ट नंबर which when increase by a के ହେଲା ତାହେଲେ କଣ କମ୍ପ୍ଲିଟଲି ଡିଭିଜିବୁଲ ବାଇ କେତେ 12 18 24 32 40 କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 1 ଯୋଗ କଲେ ତାହା 12 18 24 32 ଏବଂ 40 ଦ୍ୱାରା କଣ ଡିଭିଜିବୁଲ ହେଇଯିବ କେମିତି କରିବା ଦେଖ, ପ୍ରଥମ ସଂଖ୍ୟା ହଉଛି ଦେଖ ଗୋଟେ ଛୋଟ ସଂଖ୍ୟା ଆଗ ଛୋଟ ସଂଖ୍ୟା ଦେଖ ଏଇ ଭିତରୁ ସବୁଠୁ ଛୋଟ ସଂଖ୍ୟା କୋଉଟା ଅପସନ ଏ କୁ ଉଠାଅ ଯଦି ସବୁଥିରେ ଡିଭିଜିବୁଲ ହେଇଯିବ ଅପସନ ଏ ଏଲିମିନେଟ କରିବା ହେଲା ବେଶୀ କିନ୍ତୁ ହବ ତମେ ଜାଣିଛ ଅପସନ ହିଁ କରିବା ମନେକର ଅପସନ ଏ କୁ ଉଠାଅ ଅପସନ ଏକ ରେ ଆମେ ଏକ ମିଶେଇବା ହେଲା 1439 ଭାଗ୍ୟ ଭଲ ଥିଲେ ଅପସନ ଏ ବି ହେଇଯିବ 1439 ମିଶ୍ରଣ 1 ହେଇଛି କାଳେ କେତେ 1440 ହେଲା 1440 ଯୋଉଟା 12 ଦ୍ଵାରା ଡିଭିଜିବୁଲ 12 ଦ୍ଵାରା ଡିଭିଜିବୁଲ ହେଇଯାଉଛି ହେଲା 18 ଦ୍ଵାରା ହଉଛି ନା ନାଇଁ 18 ଅଷ୍ଟନା 144 ହେଇଯାଉଛି ଆଉ 24 24 16 144 ହେଇଯାଉଛି ଖାଲି 32 ହଉଛି ନା ନାଇଁ ଦେଖ 32 ଦେଖ 32 ର ଡିଭିଜିବୁଲ କଣ 32 8 ଆଉ 4 8 ଚଉକୁ 32 এই ସଂଖ୍ୟା ଦେଖ 4 ଦ୍ଵାରା ଡିଭିଜିବୁଲ ହଉଛି ନା ନାଇଁ 4 ଦଶ 40 ହେଉଛି ଆଉ 8 ଦ୍ଵାରା 8 ଦ୍ଵାରା ଡିଭିଜିବୁଲ କଣ 8 ଦ୍ଵାରା ଡିଭିଜିବୁଲ ରୁଲ ହଉଛି ଲାଷ୍ଟ ତିନିଟା ସଂଖ୍ୟା ଯଦି 8 ଦ୍ଵାରା ଡିଭିଜିବୁଲ ହେଇଯିବ ତାହେଲେ ସଂଖ୍ୟାଟା ଟୋଟାଲ 8 ଦ୍ଵାରା ଡିଭିଜିବୁଲ ହେଇଯିବ ଲାଷ୍ଟ ତିନିଟା ସଂଖ୍ୟା ଦେଖ 440 440 ଦେଖ 8 ଦ୍ଵାରା ଡିଭିଜିବୁଲ ହଉଛି କି ନାଇଁ ହେଲା 8 ପଞ୍ଚା 40 8 ପଞ୍ଚା 40 ଡିଭିଜିବୁଲ ହେଇଯାଉଛି ତାହେଲେ ଏଇଟା 32 ଦ୍ଵାରା ଡିଭିଜିବୁଲ ହେଇଯିବ 1440 ଟା 32 ଦ୍ଵାରା କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବ ଖାଲି 40 କେତେ 12 ଗଲା 18 ଗଲା 24 ଗଲା 32 ଗଲା ଖାଲି ରହିବ 40 40 ଦ୍ଵାରା ତ ଡିଭିଜିବୁଲ ହେଇଯାଉଛି କଣ ଅପସନ କୋଉଟା ଏ ଆଖି ମୁଜିକି ତମେ ଅପସନ ଏ ମାରିକି ଆସିବ ହେଲା ଆଉ ହାତ ମାରିବା ଦରକାର ନାହିଁ କିଛି ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ଦ ଏଚସିଏଫ୍ ଅଫ 1.75 ହେଲା ତାପରେ କେତେ 5.6 and 7 ଏଇ ତିନିଟା ସଂଖ୍ୟାର ଆମେ ଏଚସିଏଫ୍ ବାହାର କରିବା କେମିତି ବାହାର କରିବା क्वेश्चन ଦିଆଯିବ ନା ଏଚସିଏଫ୍ ଅଫ 1.75 ତାପରେ 5.6 7 ଏତିକରେ ସିଏ ବାହାର କରିବା ଦେଖ 1.76 କୁ ଆମେ ଫ୍ରାକ୍ସନ ଆଗ ଭାଙ୍ଗିବା କେତେ ହବ 175 ବାଇ 100 56 ବାଇ 10 7 ହେଲା ଆର ଏସିଓ ବାହାର କରିବା 25 ସତା 175 25 ଚଉକୁ 100 ହେଲା ଦୁଇରେ କାଟିଲେ କେତେ 23 23 ମାନେ 56 ସରି 46 28 ମାନେ 56 ସରି ଆଉ ଦୁଇ କାଟିଲେ କେତେ 5 ତାହେଲେ କେତେ ହେଲା 7 ବାଇ 4 28 ବାଇ 5 7 ଏତିକର ଆମେ ବାହାର କରିବା ଏଲସିଏମ୍ କଣ ଏସିଏଫ୍ ଟ୍ରିକ୍ କଣ ଟ୍ରିକ୍ କଣ ଏସିଏଫ୍ ଏତିକର ଫ୍ରାକ୍ସନ ଏସିଏଫ୍ ତମେ ପଢିଥିବ ଏଇଟା 7 ବାଇ 1 କରିଦିଅ ହେଲା ଫ୍ରାକ୍ସନ ଏସିଏଫ୍ କେମିତି ବାହାର କରିବା ଆମେ ପଢିଥିବ ସାର୍ ଫ୍ରାକ୍ସନ ଏସିଏଫ୍ କେମିତି ବାହାର କରିବା ଦେଖ ଉପର ସଂଖ୍ୟାର ଏସିଏଫ୍ ଦେଇଛି ନା ଉପର ସଂଖ୍ୟାର ଆମେ ଏସିଏଫ୍ ନବା ତଳ ସଂଖ୍ୟାର ଆମେ ଏଲସିଏମ୍ ନବା ହେଲା ଉପର ସଂଖ୍ୟାରେ କଣ ନବା ଏସିଏଫ୍ ଆଉ ତଳ ସଂଖ୍ୟାରେ କଣ ନବା ନା ଏଲସିଏମ୍ ଉପର ସଂଖ୍ୟାରେ ଏସିଏଫ୍ ନିଅ ମାନେ 7 ଯେତେବେଳେ ଏସିଏଫ୍ ଆମେ ଫ୍ରାକ୍ସନ ବାହାର କରିବା ତାର କଣ ନା 7 28 7 ଏଇ ତିନିଟାକର କଣ ନବା ଏସିଏଫ୍ ନବା ବାଇ ତଳେ କଣ 4 5 1 ଏଇ ତିନିଟାକ ସଂଖ୍ୟାର ଏଲସିଏମ୍ ନବା ଏଲସିଏମ୍ ହେଲା ହଉଛି ଏଇଟା ହଉଛି କଣ ଫ୍ରାକ୍ସନ ରୁଲ ହେଲା 7 28 7 ଏସବୁ କେତେ ହବ 7 ହାଇଏଷ୍ଟ କମନ ଫ୍ୟାକ୍ଟର ନା ଏସବୁ କେତେ ହବ ସବୁଠୁ ହାଇଏଷ୍ଟ କମନ କଣ ଆସୁଛି 7 କମନ ଆସୁଛି ବାଇ 7 ଆଉ ଏଲସିଏମ୍ କେତେ ହବ 5 20 କେତେ ହବ ଏଇଟା 0.35 ଅପସନ କୋଉଟା ଡି ନେକ୍ସଟ କ୍ୱେଶ୍ଚନ ଦେଖିବା ଦ ପ୍ରଡକ୍ଟ ଅଫ ଟୁ ନମ୍ବର ହେଲା ତ ସେକେଣ୍ଡ ଲାଷ୍ଟ କ୍ୱେଶ୍ଚନ 20 ଟା ହିଁ କରିବା ସେଠୁ ଆମେ 20 ଟା ହିଁ କରିବା ଦୁଇଟି ସଂଖ୍ୟାର ଗୁଣଫଳ 2028 ଏବଂ ସେମାନଙ୍କର ସର୍ବାଧିକ ସାଧାରଣ ଗୁଣନୀୟକ ମାନେ ଏସସିଏଫ୍ 13 ତାହେଲେ ଏପରି ସଂଖ୍ୟା ଯୁଗଳର ସଂଖ୍ୟା କେତେ ମାନେ ଦ ନମ୍ବର ଅଫ ସଚ୍ ପେୟାର କେତେଟା ସଂଖ୍ୟା ପେୟାର କରିପାରିବା ମାନେ ଏମିତି ଦିଟା ସଂଖ୍ୟା କେତେଟା ପେୟାରିଂ ହେଇପାରିବ ହେଲା ମନେକର ସଂଖ୍ୟା ନିଅ ଗୋଟେ ଏ ଆଉ ଗୋଟେ ସଂଖ୍ୟା ବି ତାହେଲେ ଏସସିଏଫ୍ କେତେ
13 ତାହେଲେ ସଂଖ୍ୟା ଗୁଡ଼ିକ ନମ୍ବର୍ସ କର କଣ ହବ? ନମ୍ବର୍ସ ଆର୍ 13 ଏ ଗୋଟେ ଆଉ ଗୋଟେ କେତେ ହେଇଯିବ 13 ବି। ହାଏଷ୍ଟ କମନ 13 ହିଁ ଆସିବ ନା 13 ଏ ଗୋଟେ 13 ବି। ସଂଖ୍ୟା ଦିଟାର ଗୁଣଫଳ କେତେ 2028। ତାମାନେ 13 ଏ ଇଣ୍ଟୁ 13 ବି ଇକାଲ ଟୁ କେତେ ହେଇଛି 2028 ହେଲା। ମାନେ କେତେ ହବ ଏ ବି ଇକାଲ ଟୁ କେତେ ହବ 2028 ବାଇ 13 ଇଣ୍ଟୁ 13 ହେଲା। 13 କାଟିଲେ କେତେ 13 କେ 13 72 13 ପଞ୍ଚା 65 7 78 13 78 ହେଲା। ଆଉ 13 କାଟିଲେ କେତେ 13 କେ 13 ଦୁଗୁଣେ 26 12 ତାହେଲେ ଏ ବି ଇକାଲ ଟୁ କେତେ 12। ଏମିତିଟା ସଂଖ୍ୟା ଯୋଉଟା ଗୁଣିଲେ 12 ହଉଥିବ ପେୟାର କରିକି ହବ। ମନେକର ଏ ହଉଛି କେତେ 1 ଆଉ ବି ହବ 12 12 କେ 12 ପ୍ରଥମ ସଂଖ୍ୟା ହେଲା। ତାପରେ କଣ 2 ଆଉ ଗୋଟେ 6 ଏଇଟା ବି ହେଇପାରିବ ହେଲା। 2 କୁ 16 12 ଆଉ ଗୋଟେ କେତେ ହବ ଆଉ ଗୋଟେ ଏମିତି କେତେ ହବ 3 ଇଣ୍ଟୁ 4 3 ଚଉକୁ 12 ତାପରେ 3 ଆଉ ଗୋଟେ କେତେ 4 3 ଚଉକୁ 12 ହେଲା। ଆଉ ହେଇପାରିବ କି 5 ନିଅ ଗୋଟା 12 କଟିବନି 6 ହବନି 6 ରିପିଟ ହେଇଯିବ ଆଉ ହବନି ହେଲା। ଏତିକି ତିନିଟା ସଂଖ୍ୟା ହିଁ ହବ। ଅପସନ କୋଉଟା ହବ 3 ନା ହବନି 3 ହବନି। 3 କଣ ପାଇଁ ହବନି 3 କଣ ପାଇଁ ହବନି ନା ତମେ କୋ ପ୍ରାଇମ ନମ୍ବର ଦେଖିବ। କେବଳ କୋ ପ୍ରାଇମ ନମ୍ବର ମାନେ କଣ ନା ସମସ୍ତଙ୍କଠୁ ମାନେ ହାଏଷ୍ଟ କମନ 1 ହଉଥିବା ଦରକାର ହେଲା। ଦେଖ 1 12 ହାଏଷ୍ଟ କମନ କୋଉଟା 1 ହବ ତାମାନେ ଏଇଟା ହବ। 2 6 ର ହାଏଷ୍ଟ କମନ କେତେ ମାନେ ଏସିଏଫ୍ କେତେ 2 ତାମାନେ ଏଇଟା ହବନି। ଆଉ 3 4 ଭିତରେ ହାଏଷ୍ଟ କମନ କୋଉଟା 1 ମାନେ ଦିଟାକ କୋ ପ୍ରାଇମ ନମ୍ବର ହଉଥିବ ହେଲା 1 ତାମାନେ ଏଇ ଦିଟା ସଂଖ୍ୟା ହିଁ ହବ ହେଲା। ଏଇ ଦିଟା ସଂଖ୍ୟା କେବଳ ହବ ଏମିତି ଦିଟା ପେୟାର ପସିବଲ। ଅପସନ କୋଉଟା ବି 2 କେବଳ ଦିଟା ପେୟାର ହବ ହେଲା ଆଉ ହବନି। 2 6 କଣ ପାଇଁ ହବନି ନା 2 6 ର ହାଏଷ୍ଟ କମନ 2 ହେଇଯାଉଛି ହେଲା। ବର୍ତ୍ତମାନ ଦେଖିବା କଣ ପାଇଁ ହବନି ପ୍ରୁଭ କରିବା କଣ ପାଇଁ ହବନି ଦେଖ। ମନେକର ଏ ର ଭାଲ୍ୟୁ ନବା 2 ଆଉ ବି ର ଭାଲ୍ୟୁ ନବା 6 ହେଲା। ତମେ ଏବେ କରିବା 2 6 କାହା ପାଇଁ ହବ ମାନେ ହାଏଷ୍ଟ କମନ ଫ୍ୟାକ୍ଟର 1 କାହିଁ ହଉଛି 2 କାହିଁ ହଉନି ହେଲା। ନିଅ ମନେକର ଅପସନ ନିଅ ଏ ର ଭାଲ୍ୟୁ 2 ଆଉ ବି ର ଭାଲ୍ୟୁ 6 ତାହେଲେ ସଂଖ୍ୟା ଗୁଡ଼ିକ କଣ ହବ 13 ଦୁଗୁଣେ 26 ହେଲା। ନମ୍ବର ସାରା କଣ ହବ 13 ଦୁଗୁଣେ 26 13 78 ହଁ ନା ନାଇଁ। ଦେଖ ଆଙ୍କ ଭିତରେ ହାଏଷ୍ଟ କମନ କଣ ହେଇଯାଉଛି 26 ହିଁ ତ ପଳେଇ ଯାଉଛି ନା 8 ରୁ 6 ଗଲେ କେତେ ସରି ମାନେ 8 ରୁ 6 ଗଲେ କେତେ ହଉଛି ମାନେ ଏଟା ଦେଖ ଆଙ୍କ ଭିତରେ ଏସିଏଫ୍ କେତେ ଆସୁଛି 8 ରୁ 6 ଗଲେ ଏସିଏଫ୍ କେତେ ଆସୁଛି ଆଙ୍କ ଭିତରେ 26 ହଁ ନା ଏସିଏଫ୍ କେତେ ଆସୁଛି 26 ଦେଖ 26 78 ରେ ଏସିଏଫ୍ କେତେ ଆସୁଛି 26 କିନ୍ତୁ ଆମକୁ ଏସିଏଫ୍ କେତେ ଦେଇଛି 13 ହଁ ନା ନାଇଁ। ଏଇଟା କଣ ପାଇଁ ହେଲା 2 କମନ ଆସୁଛି ଯୋଉ 2 ଯେହେତୁ କମନ ଆସୁଛି ତେଣୁ 26 ହେଲା ହେଲା। ଯଦି 1 କମନ ଆସିଥାନ୍ତା ତାହେଲେ 13 ହେଇଥାନ୍ତା ତାହେଲେ କଣ ମାନେ ସିଏ ଦେଖିଛି ଏସିଏଫ୍ ଦେଇଛି 13 କିନ୍ତୁ ଆମର ଏସିଏଫ୍ କେତେ ଆସୁଛି 26 ମାନେ କଣ ଆମର ଭୁଲ ହେଲା ନା ଏଇଟା ହବନି କିନ୍ତୁ ଏସିଏଫ୍ 13 ହବା ଦରକାର ତେଣୁ ଏଇଟା ହବନି ଏଇ ପେୟାର ଟା ହବନି ପସିବୁଲ ହବନି। ତାହେଲେ କୋଉଟା ହବ 1 ଆଉ 12 ଏଇଟା ହବ ଆଉ ଏଇଟା ହବ 3 4 ହେଲା। କଣ ପାଇଁ ହବନି ମୁଁ ପ୍ରମାଣ ବି କରିଦେଲି ହେଲା। 2 6 ନେଲେ ହବ ତାହେଲେ ଦିଟା କଣ କୋ ପ୍ରାଇମ ନମ୍ବର ହଉଥିବା ଦରକାର ଅପସନ କୋଉଟା ବି ଏଇଟା ଦିଟା ପେୟାର ପସିବୁଲ। ଲାଷ୍ଟ क्वेश्चन देखिए हाउ मेनी थ्री डिजिट्स नंबर कैन बी फॉर्म from the digits 2 3 5 6 7 9 which are divisible by 5 and none of the digits are repeated। 2 3 5 6 7 ଏବଂ 9 ଅଙ୍କ ଗୁଡ଼ିକୁ ବ୍ୟବହାର କରି କୌଣସି ଅଙ୍କକୁ ପୁନରାବୃତ୍ତି ନ କରି 5 ଦ୍ୱାରା ବିଭାଜ୍ୟ ଏମିତି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇ ପାରିବ। କେମିତି କରିବା ଦେଖ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା। ଦେଖ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନେ କଣ ଏକ ଘରେ 5 ଥିବା ଦରକାର ହେଲା। ଏକ ଘରେ 5 ଥିବା ଦରକାର ଦେଖ ମୁଁ ପେୟାର କେମିତି ଲେଖୁଛି ତମେ ଦେଖ ହେଲା। ଦେଖ ପ୍ରଥମ ସଂଖ୍ୟା ହବ 2 ମଝିରେ କଣ ହବ ଆମେ ଜାଣିନେ ରହିବ 5 ହେଲା। ପ୍ରଥମ ଏମିତି ହବ ତାପରେ କଣ ହେଇପାରିବ ଏଇଟାକୁ ଆମେ ଲେଖିପାରିବା ଦେଖ ପ୍ରଥମେ ନିଅ 2 ତାପରେ 5 ଦେଖ ଏଇଟା କେମିତି ଲେଖିପାରିବା ନା ଦେଖ 2 2 5 ହବନି ରିପିଟ ହବନି ସେ ଦେଇଛି ମନା କରୁଛି ରିପିଟ ହବନି ବୋଲି ହେଲା। ମାନେ ଆମେ 22 ଲେଖିପାରିବାନି ଆମେ ଲେଖିପାରିବା 2 3 5 ପ୍ରଥମ ନମ୍ବର ହେଇଗଲା ହେଲା। ତାପରେ ସେକେଣ୍ଡ ନମ୍ବର ଏମିତି କଣ ହବ 2 3 2 2 5 ହବନି ହେଲା କାରଣ ରିପିଟ ହେଇଗଲା ନା ସେ ଦେଇଛି ରିପିଟ ହବନି 2 3 5 ହବ 2 5 5 ହବ କି ସଂଖ୍ୟା ଦିଟା ରିପିଟ ହେଇଗଲା ଏଇଟା ବି ହବନି ତାହେଲେ କଣ ହେବ 2 6 5 ହେଇପାରିବ ହେଲା। 2 7 5 ହେଇପାରିବ
ତାପରେ କଣ ହେଇପାରିବ? 2 7 5 2 9 5 ବି ହେଇପାରିବ ହେଲା। ଏମିତି ଲେଖିବ। ତାପରେ ଦେଖ ଥରେ 2 କୁ ନେଇ କରିଦେଲେ ଥରେ 3 କୁ ନେଇ କରିବା। 3 ମଝିରେ ଗୋଟେ ସଂଖ୍ୟା ରହିବ 5 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। କଣ ହେଇପାରିବ? 3 2 5 ହେଇପାରିବ ହଁ ନା ନାଇଁ? 3 2 5 ହେଇପାରିବ। ତାପରେ କଣ 3 3 5 ହେଇପାରିବ କି? ରିପିଟ୍ ହେଇଯିବ ହବନି। ସେ ଦେଇଛି ନନ୍ ରିପିଟ୍ ହେଲା। ରିପିଟ୍ ନ ହଉଥିବା ଦରକାର। 3 3 5 ହବନି। 3 5 5 ବି ହବନି। 3 6 5 ହେଇପାରିବ। 3 6 5 ହେଇପାରିବ। ତାପରେ କେତେ ହେଇପାରିବ? 3 7 5 ହେଇପାରିବ। 3 7 5 ହେଇପାରିବ। 3 9 5 ହେଇପାରିବ ହଁ ହେଇପାରିବ ହେଲା। ତାପରେ ଥରେ 2 କୁ ନେଲେ ଥରେ 3 କୁ ନେବା ଥରେ 5 କୁ ହିଁ ନେବା। 5 କୁ ନେବା ନେଇପାରିବା କି? ହବନି କାରଣ ରିପିଟ୍ ହେଇଯିବ ନା। ଦେଖ ଏଠି ରିପିଟ୍ ହେଇଯିବ ମାନେ 5 ଏଠି ନା 5 କୁ ନେଇପାରିବା। ଦେଖ ଏକ ଘରେ 5 ରହିଯିବ 5 2 5 ହବନି। ରିପିଟ୍ ହେଇଯିବ ନା। ସେ ଦେଇଛି ଦିଟା ସଂଖ୍ୟା ରିପିଟ୍ ହଉଥିବା ଦରକାର। ହବନି 5 5 କୁ ନେଇପାରିବାନି ହେଲା। 6 କୁ ନେଇପାରିବା। 6 ଏକ ଘରେ ରହିବ 5 ହେଲା। ଥରେ 2 ରେ କଲେ ଥରେ 3 ରେ କରିବା ଥରେ 6 ରେ କରିବା। 5 ରେ ହବନି କାରଣ 5 ନେଲେ ଏକ ଘରେ 5 ରହିବ ନା। ପୁଣି 5 ଦ୍ୱାରା ବିଭାଜ୍ୟ ହଉଥିବା ଦରକାର। ଏକ ଘରେ 5 ଥିଲେ ଏଇ 5 ଦ୍ୱାରା ମାନେ କଣ ଡିଭାଇଡ୍ ହବ ହେଲା। 5 ନେଇକି ଆମେ ପେୟାର କରିପାରିବାନି କାରଣ 5 ରିପିଟ୍ ହେଇଯିବ। 6 କୁ ନେଇ କରିବା 6 2 5 ପ୍ରଥମ ସଂଖ୍ୟା ହେଇପାରିବ 6 2 5। ତାପରେ ସେକେଣ୍ଡ ସଂଖ୍ୟା 6 3 5 ହେଇପାରିବ। ହେଇପାରିବ ଦେଖ ଫୋନ୍ ନମ୍ବର ହେଲେ ରିପିଟ୍ ହେଇଗଲାନି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। 6 5 5 ହେଇପାରିବନି। 6 6 5 ହେଇପାରିବନି। 6 7 5 ହେଇପାରିବ ହେଲା। ଆଉ କଣ ହେଇପାରିବ? 6 9 5 ବି ହେଇପାରିବ। ସଇଲା। ଆଉ କଣ ଅଧିକ ହେଇପାରିବ କି? ହେଇପାରିବନି। ତାପରେ ଦେଖ 6 ଗଲା ହାରି 7 କୁ 5 ନେଇ କରିପାରିବା 7 5 ହେଲା। 7 2 5 ହେଇପାରିବ। 7 3 5 ବି ହେଇପାରିବ ହେଲା। 7 7 5 ହେଇପାରିବ ନା ହବନି। 7 5 5 ବି ହେଇପାରିବନି। 7 7 5 ହେଇପାରିବନି। 7 6 5 ହେଇପାରିବ। ଆଉ 7 9 5 ହେଇପାରିବ ହେଲା। 7 କୁ ନେଲେ ଲାଷ୍ଟ କୁ 9 ନେଇଯିବା ଲାଷ୍ଟ କୁ ଆଉ 9 5 9 2 5 ହେଇପାରିବ ହେଲା। 9 3 5 ହେଇପାରିବ। ତାପରେ କଣ ହେଇପାରିବ? 9 9 5 5 ହେଇପାରିବନି। 9 6 5 ହେଇପାରିବ କିନ୍ତୁ। ଆଉ 9 7 5 ହେଇପାରିବ। 9 9 5 ହେଇପାରିବନି ରିପିଟ୍ ହେଇଯିବ। ତାହେଲେ ଟୋଟାଲ କେତେଟା ସଂଖ୍ୟା ହେଲା? ଦେଖ ଟୋଟାଲ କେତେଟା ସଂଖ୍ୟା ହେଲା? 1 2 3 4 5 6 7 8 9 10 11 12 13 14 15 16 17 18 19 20। ଅପସନ କୋଉଟା? 20। 20ଟା ହିଁ ସଂଖ୍ୟା କଣ ଗଠନ ହେଇପାରିବ। ତ ଏତିକି ଥିଲା ତମର ହେଲା କୋଶ୍ଚିନ୍ 20ଟା। ଯୋଉଟା ବି ଡାଉଟ୍ ରହିଲା ଏଟା କମେଣ୍ଟ ବକ୍ସରେ ଜଣେଇବ ହେଲା। କୋଶ୍ଚିନ୍ ଟା ଆମର ଡାଉଟ୍ ରହିଲା। ଆଉ ତମର ଏତିକି କୋଶ୍ଚିନ୍ PYQ ରୁ ହିଁ ଆସିଥିଲା। କୋଉଟା ମୁଁ କୋଶ୍ଚିନ୍ ମନକୁ ଆଣିନି କୋଉଟା ବି ବାଛିକି ଆଣିନି ହେଲା। ସବୁ ଯାକ ତମର PYQ ତମେ ଚେକ୍ କରିବ ସିଫ୍ଟ ହେଲା। ଆଉ so thank you for watching। ଆଉ କଣ ଆଜିର ସେକ୍ସନ ବି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବ। ଲେକ୍ଚର ମଧ୍ୟ ମୁଁ ପିଡିଏଫ୍ ମାନେ କଣ ଡେସ୍କ୍ରିପସନରେ ପିଡିଏଫ୍ ର ଲିଙ୍କ ଦେଇଦେବି ତମେ ଚାହିଁଲେ ଡାଉନଲୋଡ୍ କରିପାରିବ ହେଲା। ଆଉ ଭିଡିଓ କଣ ଲାଇକ୍ କରିବ ଚ୍ୟାନେଲକୁ ସେୟାର ମଧ୍ୟ ସବସ୍କ୍ରାଇବ ମଧ୍ୟ କରିବ ସେୟାର ମଧ୍ୟ କରିବ ଭିଡିଓ ହେଲା। ରହୁଛି ନେକ୍ସଟ ଭିଡିଓ ଦେଖାହବ।